ଆମେ ଯୋଉ ଠିଆ ହେଇଥିଲେ ସେ ଆଇଲେ ଆସିକି କହିଲା କହିଲା ଯିଏ ଫୁଲ ପାଟି ଗଲା ଯିବନି ଯିଏ ଶଙ୍ଖ ପାଟି ଗଲା ଯିବେ ଆମେ ସେଉଠୁ କହିଲେ ତମେ ପୁରା ଗୁରୁ ପୁରା ଆମେ ତୁକୁ ଡାକୁଛୁ ଥରେ ଶଙ୍ଖ ପାଟି ଫୁଲ ପାଟି କେମିତି ତୁ ଜାଣିଲୁ କେମିତି ଆମେ ଫୁଲ ପାଟି ବୋଲିକି ଆମେ ତା ସାଥିରେ ଯୁକ୍ତି କରୁଛେ ନା ନା ପଲିଥିନ ଆମକୁ ମିଳି ନା ଆମକୁ ମିଳୁ ସେପଟର ତ ଯିଏ ଯେମିତି ସିଆଡ଼େ ସବୁ ମିଳିଛନ୍ତି ଆମର ଏପଟକୁ ଦେଇନାହାନ୍ତି କେହି।